ଟୋଟାଲ ଉପରେ ଛାଡ଼େ, ଟୋଟାଲ ଉପରେ ତାକୁ ଛାଡ଼। ଆଚ୍ଛା, ତାପରେ କ'ଣ କଲୁ? ଫୋନ୍ କରି ଫାଡ଼ିଲୁ, ଏପଟେ ଫାଡ଼ିଦେଲୁ, ତାପରେ ଗଲ କୁଆଡ଼େ? ଆମର କିଏ ଅଛି? ଆଚ୍ଛା, ମୁଁ ସେ ବ୍ୟାଗ୍ଟା ନିଅ। ତାପରେ ନେକ୍ସଟ କୁଆଡ଼େ ଗଲ? ସୁପରଭାଇଜର ପଳେଇଲେ, ପଳେଇ ଗଲା ପରେ କାମ କହିଲେ ଯେ ଚିକେନ ତରକାରୀ ହେଇଗଲା, ଭାତ ଖାଇବା ଆଉ। ମୁଁ କହିଲି ହଉ ଠିକ୍ ଅଛି, ସେଠି ବସ ମୋତେ କହିଲା ଆ ପିଇବା। ମୁଁ କହିଲି ନା ମୁଁ ଭାଇ ପିଇବିନି, ଖାଲି ସୋମବାର ଅଛି ଆଉ କାଲି କାମ ଅଛି, ସକାଳୁ କହୁଛୁ ଖରାଟା ରେଷ୍ଟ ହବ, ସେଥିପାଇଁ ମୁଁ ଆଜ୍ଞା ମନା କରିଥିଲି ତାଙ୍କୁ। ସେଇଟା ମୋତେ କହିଲେ ଅଳ୍ପ ଟିକେ ପିଇଦେ, ତାପରେ ସେ ଗୋଟେ ହାତଟା ହେଲେ, ତାପରେ ମିଶିକି ଆମେ ଦୁଇ ଜଣ ପିଇଲୁ। ପିଇ ସାରିଲା ପରେ ଆଜ୍ଞା ମାଆ ଭଉଣୀ କରିକି ଗାଳି ଦେଇଥିଲି, ସେଥିପାଇଁ ଆଜ୍ଞା ସେ ମୋତେ ଗୋଟେ ମୁଁ ଗାଳି ଦେବାରୁ ମୋତେ ଗୋଟେ ଚାପଟା ମାରିଥିଲେ, ମୋତେ ମାରିଥିବାରୁ ମୁଁ ମାରିଥିଲି ଗୋଟେ ଚାପଟା। ତାପରେ ଆଜ୍ଞା ସେ ଆସି ଏଇ ଗୋଡ଼ି ଗଦାରେ ବସିଥିଲେ। ତାପରେ ତରକାରୀ ହେଇଗଲା ପରେ ମୁଁ କହିଲି ଯାହା ଡାକିବ ଖାଇଦେବା। ମୁଁ କହିଲି ଭାଇ ବଡ଼ ଭାଇ ହିସାବରେ ଯାହା ହେଇଛି ହେଇଛି, ମୋତେ ସାନ ଭାଇ ମୋତେ ବହୁତ କ୍ଷମା କରିଦିଅ, ଆସ ଖାଇଦେବା। ସେଇଥିରୁ ଆଜ୍ଞା ଶ୍ରେଣୀଟା ଆଣିକି ମୋ ପେଟରେ ପୁରେଇଦେବି ବୋଲି ଆସିଥିଲି। ତାପରେ ତାପରେ ଆଜ୍ଞା ମୁଁ ତାଙ୍କୁ ବାଡ଼େଇ ଦେଇଥିଲି। କହୁଥିଲେ ସେ ଶ୍ରେଣୀରେ କେଉଁଠି ବାଡ଼େଇଲୁ? କନକୁ। ଆଚ୍ଛା, ତାପରେ ତାପରେ ଆଜ୍ଞା ସେ ଶ୍ରେଣୀଟା ତାଙ୍କ ମୁଣ୍ଡରେ ପୁରେଇ ଦେଇଥିଲି ବାଡ଼େଇକି। କେଉଁଥିରେ ବାଡ଼େଇଲୁ? ହାତଟାରେ। ଆଚ୍ଛା, ତାପରେ କ'ଣ କଲୁ? ତାପରେ ଆଜ୍ଞା ତାଙ୍କ ଫୋନ୍ ଭାଙ୍ଗିକି ସେ ଫୋନ୍ଟା ସେପଟକୁ ଫିଙ୍ଗିଦେଲି, ସିମ୍ଟା କାଢ଼ିକି। ସିମ୍ କେଉଁଠି ପକେଇଛୁ? ସେଇଟା ତଳେ ଚାଲ ବାହାର କର। ତାକୁ ଗୋଟେ ତାକୁ ନେଇ କାଟିକି ବସିଦିଅ, ଛାଡ଼ ସେ ସମୟ ଜାଣିଲେ ତାକୁ ନେଇ କାଟିକି ବସ। ହଁ ହଁ, ଦେଖ ସିନ୍ ଦେଖ, ସେଦିନ ସିନ୍ ଦେଖ, ଦେଖ ତାକୁ ପୁରା ଫୁଲ ପ୍ରାକ୍ଟିସ୍। ଭାଇ ଭାଇ, ହଁ ସେ ଜାଗାରେ କୌଣସି ପ୍ରକାର ଆଉ କୁହାଯିବ ନାହିଁ। ଚାଲ।